ଗୋଟେ ଆନିଭର୍ସରୀ ପାର୍ଟିରେ କେବଳ ସେଲିବ୍ରେସନ୍ ନଥିଲା, ତା ସହିତ ଥିଲା ଦୁଇ ଦୁଇଟା ମ୍ୟୁଜିକ୍ ଭିଡ଼ିଓର ରିଲିଜ୍। ତ ରେଡ଼ି ହେଇକି ଆମେ ଦୁଇ ଜଣ ଆସି ପହଞ୍ଚିଗଲୁ ଭେନ୍ୟୁରେ। ଆଉ ଆଜି ଥିଲା ଭାଇ ଭାଉଜଙ୍କର 20th marriage anniversary ସହିତ ଦୁଇ ଦୁଇଟା ମ୍ୟୁଜିକ୍ ଭିଡ଼ିଓର ରିଲିଜ୍। ଆଉ ମୋର ଆଜିର ଏଇ ଲୁକ୍ଟା କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଆଙ୍କୁ ଦେଖୁନାହାନ୍ତି, ତାଙ୍କ ଆଖିରୁ ଟିକେ ହଜିଗଲି ବୋଲି ଖୋଜି ଖୋଜି ଆସି ମୋ ପାଖରେ। ହେ ପ୍ରଭୁ! ଆଉ ମୋ ସ୍ୱାମୀଙ୍କ କଥାରେ, "ତୁ କେବଳ ମୋ ପାଖେ ପାଖେ ହିଁ ରହିବୁ।" କ'ଣ କହିବି? ତ ଛାଡ଼ନ୍ତୁ, ଏଇଠି ଦୁଇଟି ଯାକ ମ୍ୟୁଜିକ୍ର ଭିଡ଼ିଓ ରିଲିଜ୍ ହେଇଗଲା। ମ୍ୟୁଜିକ୍ର ଲିରିକ୍ସ ବହୁତ ସୁନ୍ଦର ଥିଲା। ୟୁଟ୍ୟୁବରେ ତା ଭିଡ଼ିଓ ଆସିଗଲାଣି, ଆପଣମାନେ ଚାହିଁଲେ ତାକୁ ଦେଖି ବି ପାରିବେ। ତୁ ମତେ କେତେ ଚାହୁଁ ଏବେ ଜାଣିଲି, ତତେ ତତେ ଭଲ ପାଉଛି ବୋଲି। ଆଉ ଏଇଠି ମୁଁ ଟିକେ ଷ୍ଟାଇଲ୍ ମାରୁଥିଲି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଯଦି ଭଲ ନ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ କ'ଣ ପଇସା ପଡ଼ୁଛି? ପଇସା ପଡ଼ୁନି ନା, ସେଥିପାଇଁ କହିଦେଲି। ଆଉ ତାପରେ ଆମେ ଚାଲିଲୁ ଷ୍ଟାର୍ଟର ଖାଇବା ପାଇଁ। ଷ୍ଟାର୍ଟରଟା ମୋର ଆରମ୍ଭ ହେଲା ଚିକେନ୍ ତନ୍ଦୁରୀ ସହିତ ବାଲି ପ୍ରନ୍। ଖାଇକି ଏନ୍ଜୟ କରୁଥିଲି ମ୍ୟୁଜିକ୍ ଭିଡ଼ିଓକୁ। ଆଉ ତାରି ଭିତରେ ମୁଁ ଆସିଗଲି ଗୁପଚୁପ୍ ଖାଇବା ପାଇଁ। ଯେତେ ଯାହା ଖାଅ, ଗୁପଚୁପ୍ ଟିକେ ତା ପ୍ରତି ଇମୋସନ୍ ଟିକେ ଅଲଗା ନା କ'ଣ? ମୁଁ ଗଳି ପଶିକି ଗୁପଚୁପ୍ ଖାଇବାରେ ବ୍ୟସ୍ତ, ଏଇଠି ମୋ ସ୍ୱାମୀ ଆସି କହୁଛନ୍ତି, "କୁଆଡ଼େ ପଳେଇଲ? ନିଅ, ଟିକେ ସୁପ୍ ପିଇଦିଅ।" ତାଙ୍କ ଆଖିରୁ ବା ଟିକେ ସେ ଦୂରେଇ ଦେବେନି। ହଉ, ଯାହା ହଉ, ଏତେ ଭଲ ପାଉଛନ୍ତି, ସେତିକି ହିଁ ଯଥେଷ୍ଟ। ଆଉ କ'ଣ ଦରକାର ଲାଇଫ୍ରେ? ଆଉ ସେତିକିରେ ମୋର ସରିନି ମୋ। ତାପରେ ମୋର ପୁଣି ଆରମ୍ଭ ହୋଇଗଲା ବ୍ରାଉନିକୁ ବେକ୍ ରସଗୋଲା। ଆଉ ତାରି ଭିତରେ ଫାଇନାଲି ଟିକେ ଫାଙ୍କା ମିଳିବାରୁ ଆମେ ଚାଲିଲୁ ଭାଇ ଭାଉଜଙ୍କୁ ଟିକେ ଦେଖା କରିବା ପାଇଁ। ଆଉ ଠିକ୍ ସେଇ ଟାଇମ୍ରେ ଆସି ପହଞ୍ଚିଗଲେ ସୌଭିକ ସାର୍, ମାନେ ଆମ କଟକ ଏମଏଲଏ। ତ ସେମାନେ ତାଙ୍କ ସହିତ ଦେଖା କରିବା ପରେ ଫାଇନାଲି ଟିକେ ଫାଙ୍କା ମିଳିଲା। ତାହେଲେ ଆମେ ଦୁଇ ଜଣ ଟିକେ ଫଟୋ ଫଟୋ ଉଠେଇଲୁ। ତାପରେ ଯେଉଁ ମ୍ୟୁଜିକ୍ ଭିଡ଼ିଓଟା ରିଲିଜ୍ ହେଇଥିଲା ଭାଉଜ, ସେଇ ଗୀତରେ ଆମେ ଦୁଇ ଜଣ ଟିକେ ରିଲ୍ସ କଲୁ। ରିଲ୍ସଟା ଆପଣମାନେ ଦେଖିପାରିବେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ, ଯେଉଁଟାକି ମୁଁ ଏଇଠି ମେନସନ୍ କରିଦେବି। ଆଉ ତାପରେ ଏଇଠି ତାଙ୍କର କେକ୍ କଟିଂ ହେଲା। କେକ୍ କଟିଂ ସରିଲା ପରେ ଆମେ ଆସିଗଲୁ ଟିକେ ମେନ୍ କୋର୍ସ ଖାଇବା ପାଇଁ। ତ ଫାଇନାଲି ଗିଲନ ଭୋଜନ ସରିବା ପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Okay, bye.